ଜୟ ଜଗନ୍ନାଥ ସାଙ୍ଗମାନେ। ଭଗବାନ ବିଷ୍ଣୁଙ୍କର 24 ଅବତାରର ଏହି ସିରିଜରେ ଆଜି ଆମେ ଆଲୋଚନା କରିବା ଭଗବାନଙ୍କର ସେହି ଅବତାର ବିଷୟରେ, ଯାହାଙ୍କ ଆଗମନ ଦ୍ୱାରା କଳିଯୁଗର ଅନ୍ଧକାର ଦୂର ହେଇ ପୁଣି ଥରେ ସଂସାରରେ ସତ୍ୟଯୁଗର ପ୍ରତିଷ୍ଠା ହେବ। ସେ ହେଉଛନ୍ତି ଭଗବାନଙ୍କର କଳ୍କି ଅବତାର। ତେବେ ଚାଲନ୍ତୁ ଜାଣିବା ଭଗବାନଙ୍କର କଳ୍କି ଅବତାର ବିଷୟରେ। ମହାଭାରତର ବନପର୍ବ ଅନୁସାରେ, ଯେତେବେଳେ କଳିଯୁଗ ତାର ଚରମ ସୀମାରେ ପହଞ୍ଚିବ, ସେତେବେଳେ ସଜ୍ଜନ ବ୍ୟକ୍ତିଙ୍କ ଘରେ ମଧ୍ୟ ଭଗବାନଙ୍କ ନାମ ନେବାରେ ବାଧା ସୃଷ୍ଟି ହେବ। ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନେ ନିଜ ଧର୍ମ ଭୁଲି ପାଖଣ୍ଡି ହୋଇଯିବେ। ଚାରିଆଡ଼େ ଅଧର୍ମର ଶାସନ ହେବ ଏବଂ ରାଜାମାନେ ପ୍ରଜାମାନଙ୍କୁ ରକ୍ଷା କରିବା ପରିବର୍ତ୍ତେ ଲୁଟେରା ସାଜିବେ। ଯେତେବେଳେ ସଂସାରରେ ବେଦର ଧ୍ୱନି ବନ୍ଦ ହୋଇଯିବ, ସେତେବେଳେ ହେବ ପ୍ରଭୁଙ୍କର ଆଗମନ। କଳିଯୁଗର ଶାସନ କରିବା ପାଇଁ ଭଗବାନ ସମ୍ଭଲ ଗ୍ରାମରେ ବିଷ୍ଣୁ ଯଶ ନାମକ ଜଣେ ବ୍ରାହ୍ମଣଙ୍କ ଘରେ ପୁତ୍ର ରୂପେ ଜନ୍ମଗ୍ରହଣ କରିବେ। କିନ୍ତୁ ଏହି ଅବତାର ହେବେ ସବୁଠାରୁ ଶକ୍ତିଶାଳୀ। ନିଜେ ଭଗବାନ ପରଶୁରାମ ତାଙ୍କୁ ବେଦର ଶିକ୍ଷା ଦେବେ। ସେହିପରି ଦେବାଧିଦେବ ମହାଦେବ ତାଙ୍କୁ ସମସ୍ତ ପ୍ରକାରର ଦିବ୍ୟ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବା ସହ ତାଙ୍କୁ ଏକ ଅଲୌକିକ ଘୋଡ଼ା ଏବଂ ଖଡ଼ଗ ପ୍ରଦାନ କରିବେ। ଏହି ବ୍ରାହ୍ମଣ କୁମାର ଅତ୍ୟନ୍ତ ବୁଦ୍ଧିମାନ ଏବଂ ପରାକ୍ରମୀ ହେବେ। ଭଗବାନ କଳ୍କି ବ୍ରାହ୍ମଣମାନଙ୍କର ଏକ ବିଶାଳ ସେନା ଧରି ସଂସାରର କୋଣ ଅନୁକୋଣରେ ବ୍ୟାପିଥିବା ମ୍ଲେଚ୍ଛ ଏବଂ ଦୁଷ୍ଟମାନଙ୍କୁ ବିନାଶ କରିବେ। ଅଧର୍ମର ଅନ୍ତ ଘଟାଇ ସେ ସମଗ୍ର ପୃଥିବୀରେ ବିଜୟୀ ହେବେ ଏବଂ ଜଣେ ଚକ୍ରବର୍ତ୍ତୀ ରାଜା ଭାବେ ପୁଣି ଥରେ ସତ୍ୟଯୁଗର ପ୍ରତିଷ୍ଠା କରିବେ, ଯେଉଁଠାରେ ଧର୍ମ ଏବଂ ଆନନ୍ଦର ବାସ ହେବ। ତେବେ ସାଙ୍ଗମାନେ, ଏହା ଥିଲା ଭଗବାନ ବିଷ୍ଣୁଙ୍କର କଳ୍କି ଅବତାରର ମହିମା। ଆମର ଏହି 24 ଅବତାରର ସିରିଜ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ଅବତାର ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।